खंडलमणि पार्वती पति शूल पाणी नमामि वृषभ वाहन त्रिशूल हस्ते पंचानन जार महिमा अपार जांकु सेवंती सुर नर तांको महिमा रुले सब नाम मोहर मानस शुण सुजने दे मन पंचानन मेला विधान शुणिले होइब सन्तोष पद पदके सुधारस ग्रामर नाम हरिपुर माधव मिश्र विप्रवर नित्यंत दरिद्र अटई किछि संतान तार नाही ता नारी नाम लीलावती सुंदरी सही पतिव्रती से विप्र भिक्षा करे नीति जहा मिलई अकस्माते ब्राह्मणी कर रंधन सुखे बंधनी बेनिजन ए मुंदे केते दिन गला सुन ईश्वर लीला पूर्वे अर्जित कर्म दोष व्याधि होइला प्रवेश से विप्र उठे न पार आकुले ता देह कंपई सहजे करे नाही भीत ब्राह्मणी होई आकुलित स्वामी को गण विनय कहि सुन प्राण प्रिय जालंदी नदी तीरे जान आरड़ी ग्राम विद्यमान बहिरे आखंडल मणि विराजमान तुल पाणी नर गण आपदुतरती बहन भल हुअती रोगी मान अंधजे रोगी नयन दुखीर दूर हुए दुख कहती कथा जन्म मुख बधिर कर श्रवण चोटा जे करे विचरण दरिद्र हुए धनवान पुत्री लभई नंदन तुम्हें जेबे चली जाओ से प्रभुंकर आश्रय नियो भल होइब तुम रोग करिबा नाना सुख भोग ब्राह्मण कहि वचन केमते करिबी गमन बसिबा ठारू जे न उठे चलिबा शासन घटे पथ अटई बहु दूर एथबकु अति विचार ब्राह्मणी बोलई उत्तर बाणी खंडिए करे धर ताहाक नाम गाई गाई जाओ तुमे धीर होई शरीर आरोग्य होइब ईश्वर दर्शन करिब शुणी ब्राह्मण बेगे उठी करे रहिला एक जष्टि सुमरी मणिकर नाम सथिरे करई गमन केतेक पथ जଳି गला तेणिके जाई न पारिला सहजे अथि अनाहार व्याधिरे पीड़ित शरीर निर्धाव ग्रीष्मर काल ब्राह्मण होइला कुल निकटे बट वृक्ष जाई जोइला तार तले जाई विचारे चली न पारिबी एठारे निश्चय मरिबी डाकिला खंडल मणि नितार कर तुल पाणी रोहिले जाउची पराण न कहे उमार मन राष्ट्रांगे प्रणाम से कला से वृक्ष मूल जोइला ताहा जानिले उमा ईश्वर वर्ण सन्यासी रोगेश जटा विभूति मनोहर रुद्राक्ष माला जे कंठर कटिरे रंग वस्त्र जड़ी हस्ते धर्माशा बाड़ी ब्राह्मण पाशरे मिले उठ हे विप्र डाक देले हे तुमे कांके ठारे सोइच कह मो आगरे तक्षण उठी विप्रवर देखि होइला चमत्कार बोइला सुन हे गोसाई मोर जीवने आशा नाही अति दरिद्र मु ब्राह्मण भिक्षा मागिणी ए दिन कर्मर दोषे रोगी हेली तेणु मणि को आश्रय नेली दर्शन पाई मुही जाऊ नथिली ए गोसाई हृदय करे काया किन न उठे मोहर चरण दर्शन पाई जाऊली आउ चली न पारिनी घर को न जीवी बाहुड़ी एठारे मरिबी मु पड़ी काहे अटई तुम मठ कहे न कली कपट सन्यासी बोलती वचन आरड़ी ग्रामे मठ जान नाम मो महादेव दास मणिक पासे मोर बास जे कथा कहती मुई ता तू शुण मन देई आरोग्य होइले शरीर दर्शन करिबी ईश्वर गृह को बाहुड़ी न जाओ पंचानन को मेला दियो द्रव्य जे न लागे बहुत 5 पैसा लोड़ा मात्र गंजाई एक पाही मात्र पैसा कर भूत कदली पाही कर जान गुआ जे गोटे मागिण त्रिशाखा बेल पत्र गुण 5टी आणब तोलिन रजनी 5 हलिटारे मेला जे स्थापिब गृहरे डकाई प्रिय बंधुगण पूजिब शिवंक चरण मार्दना कराई न स्थान स्थापिब सुदिव्य स्थान प्रमुख रखिब तैर गंध पुष्पादि उपहार घिଅ बलिता लगाइब शिवंक अर्चना करिब शर्करा ध्वजे गुंजाई कदली मिसाइब तई যতনে পনাতে করিব প্রভু নৈবেদ্য দেব চুড়ি বলাই সে ব্রাহ্মণ মুজ অতি দিনহীন পয়সা কাউ পাইবই বলতি সন্ন্যাসী গোসাই মণিকি আশা তুই কর পয়সা মেদনি কর কহিল হেমন্ত বচন সন্ন্যাসী
ସନ୍ନ୍ୟାସୀ ହେଲେ ଅନ୍ତର ଧ୍ୟାନ ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ନିଜ ଆସେ ଫେରି ପଥରେ ଏକ ମହାଜନ ଦେଉଛି ଅନ୍ନ ଜଳ ଦାନ ସେ ଅଟେ ସ୍ୱାର୍ଥ ନିଜ ବର ସେଠାରେ ନ କରେ ଆହାର 5 ପଇସା ଦେଇ ତାରେ ବିଦାୟ କରେ ବିନୟରେ ସେଠାରେ ବ୍ରାହ୍ମଣ ମିଳିଲା ଖାଇବା ପାଇଁ ନାସ୍ତି କଲା 5 ପଇସା ତହୁଁ ପାଇ ଆନନ୍ଦେ ଗୃହକୁ ଚଳଇ ଗୃହରେ ଯାଇ ନ ମିଳିଲା ପତ୍ନୀରେ ସମସ୍ତ କହିଲା ଶୁଣି ବ୍ରାହ୍ମଣୀ ଦୋଷ ହୋଇ ସ୍ୱାମୀକୁ ଏ ମନ୍ତ ବୋଲଇ ହେଳା କରିବା ନୁହେଁ ଭଲ ବନ ହାଟକୁ ଏ ଚଳ ବ୍ରାହ୍ମଣ ତହୁଁ ଚଳିଗଲା ହରିଶଙ୍କର ହାଟେ ହେଲା କଦଳୀ ଶଙ୍କରା ଗଞ୍ଜାଇ ଆନନ୍ଦେ କିଣିଲା କୋତଇ ଆଣିବା ପାଇଁ ମୃତ କ୍ଷୀର ମିଳିଲା ଗୋପାଳର ଘର ତା ନାମଟେ ବନ୍ଧୁ ଦାସ ଗୋରୁ ମଇଁଷି ତା ବିଶେଷ ପ୍ରତ୍ୟହ 2 ଯେ ମୋହନ ଦୁଗ୍ଧ ସେ କରଇ ଦୋହନ ତାର ନିକଟେ ବିପ୍ର ଯାଇ 2 ପଇସା ଦେଲା ଖୋଇ ବୋଇଲା ଦିଅ ଘୃତ କ୍ଷୀର ନେବି ମୁଁ 2 ପଇସାର ଗୋପାଳ ପଇସାକୁ ନେଇ ଘୃତ ଯେ ଆଣି ନ ଦିଅଇ ଦୁଗ୍ଧ ଯେ ପୁଣି ଦେଲା ଆଣି ତଇରେ ମିଶାଇଲା ପାଣି ତା ଘେନି ନିଜ ଚଳିଗଲା ଗୃହରେ ପ୍ରବେଶ ହୋଇଲା ଗୋପାଳ ଛନ୍ଦ ଜମୁ କଲା ତା ଦୁଗ୍ଧ ରକ୍ତ ବର୍ଣ୍ଣ ହେଲା ଗୋପାଳ ଛାଡ଼ି ନ ବୋବାଳି ବ୍ରାହ୍ମଣ ଦ୍ୱାରେ ଯାଇ ମିଳି ବୋଇଲା ଶୁଣ ଏ ଗୋସାଇଁ ସେ ଦୁଗ୍ଧ ଅଛି ମାରା ହୋଇ ଦୁଗ୍ଧ ନଦୀ ଜଗଲା ଗୋପାଳ ଗୃହେ ପ୍ରବେଶିଲା ଭାଣ୍ଡରେ ଢାଇଦେଲା କ୍ଷୀର ହୋଇଲା ପୂର୍ବର ପ୍ରକାର ଗୋପାଳ ଆନନ୍ଦ ହୋଇଲା ଧେନୁ ଯେ ଗୋଟିଏ ଦୁହିଁଲା ସେ ଦୁଗ୍ଧ ଘେରିଣ ବ୍ରାହ୍ମଣ ମିଲା ପଣା ଭୁବନ ସର୍ବ ପଦାର୍ଥ ଟୁଳ କଲା ବେଲପତ୍ର ତୋଳି ଆଣିଲା ତ୍ରିଶାଖା ବେଲପତ୍ର ଦେଖି ତୋଳି ଆଣିଲା 5 ଗୋଟି ପଡ଼ିଶା ସାଇକି ସେ ଗଲା କୁଣ୍ଡ ଗୁଆଏ ମାଗିଲା ଶୁଣି ପଡ଼ିଶା ଯେ ବୋଲଇ ତୋତେ ଗିଲା ଜନ୍ମ ରହି ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତ ଯେ ଜନ ତୁ ଏବେ ହୋଇନ ବାତୁଳା କରୁଛୁ 55 ମେଳା ଯେ ମେଳା ଦେଖା ଶୁଣା ନାହିଁ ସେ ମେଳା କରୁ କାହିଁ ପାଇଁ ଗୁଆ ଯେ ନାହିଁ ଆମ୍ବ ଘର ବାଉଡ଼ି ଯାଉ ତୋର ପୁର ଶୁଣି ବ୍ରାହ୍ମଣ ଚଳି ଗଲା ପଥରେ ଗୁଆଏ ପାଇଲା ଗୁବାକେ ନାହିଁ କିଛି ଗୁଣ ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହରେ ପ୍ରବେଶ ହୋଇଲା ମେଳାର ବିଧି ବି ଆଇଲା ତା ନାମ ଅଟେ ରାଧୁ ସାହୁ ଜାତିରେ ବଜ ଅଟେ ସେଉ ତାହାର ଏକ ନନ୍ଦନ କରିନଥିଲା ଯେ ସୟନ ତାହାକୁ ସର୍ପ ଯେ ଦଞ୍ଚିଲା ଜାଣନ୍ତେ ବିଚନ ଦୌଡ଼ିଲା ତା ମାତା ପିତା ତୋଇ ମିଳି ଉଚ୍ଚରେ ଛାଡ଼ିଲେ ବୋବାଳି ଶୁଣି ଯେ ମାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ 5 ମେଳା ତ ମୁଖ୍ୟମାନ ବଞ୍ଚିବ ତୋର ନନ୍ଦନ ଏ କଥା ଶୁଣି ରାଧୁ ସାହୁ ବନ ଚୋକ ଦେଖି ତଉ ମେଳାର ଧଣ୍ଡା ବେଗ ପତ୍ରୀ ପୁତ୍ର ମୁଖେ ଦେଲା ତଡ଼ତି ମେଳା ଯେ ମାନନ୍ଦେ ବହନ ଉଠି ବସିଲା ତା ନନ୍ଦନ ନିର୍ବିଷ ବୋଇଲା ଶରୀର ବୋଇଲା ଉଦର ଏ ଘର ଏ ମନ୍ଦେ ବସ ରାଧୁ ସାହୁ ମେଳା ଯେ ମିଲା ତଉ ଡକାଇ ସୁଏଦି ବ୍ରାହ୍ମଣ ମେଳା ଯେ କଲା କବି ଆଣ ହାଟକୁ ବେগে ଚଳିଗଲା ସକଳ ସଉଦା ଆଣିଲା ପଇସା ନେଇ ତା ପୁଅ କିଣି ଆଣିଲା ଦୁଗ୍ଧ ଘିଅ ବେଲପତ୍ର ଯେ ଆଣେ ତୋଳି ପଡ଼ିଶା ଘର ଗଲା ଚଳି ଅଗୁଣ ଗୁଆ ମାଗି ଆଣି ମେଳା ଯେ ଆରମ୍ଭିଲା ପୁଣି ପ୍ରିୟ ବନ୍ଧୁକୁ ଆମନ୍ତ୍ରା ଯଥା ବିଧିରେ ମେଳା କଲା ସେ ଗ୍ରାମେ ତାର ଜମିଦାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ ତାର ହେଲା 7 ଝିଅ ଗୋଟିଏ ମାତ୍ର ନାହିଁ ପୁଅ ମେଳାରେ କଲା ମାନସିକ ଯେବେ ହୋଇବ ମୁଁ ବାଳକ ଦେବି ଯେ 5 ମେଳା ମୁଁ ଏ କଥା ମୋର ସତ୍ୟ ହୋଇ ମେଳା ଯେ ସମ୍ପୂର୍ଣ୍ଣ କରାଇ ପ୍ରସାଦ ମାନ ବାଣ୍ଟି ଖାଇ ବାହୁଡ଼ି ଗଲେ ଯେ ଜାଗର ଅନ୍ତ ଶୁଣର ସଂସାର ସେ ଜଗନ୍ନାଥ ଚୌଧୁରୀ ଗର୍ବ ହୋଇଲା ତାର ନାରୀ ଜନ୍ମିଲା ଉତ୍ତମ ନନ୍ଦନ ରୂପ ଗୁଣରେ ଅନୁପମ ପୁତ୍ର ପାଇନ ଭୋଳ ହେଲା ଶିବଙ୍କ ମେଳା ପାଶ ହୋଇଲା ଏ ରୂପେ କିଛି ଦିନ ଗଲା ତାର ନନ୍ଦନ ଖେଳୁଥିଲା ବିହୁଳା ନାମୀ ପ୍ରେତ ଜ୍ୱର ମାଡ଼ି ବସିଲା ତା ଶରୀର ଚାହିଁଛି କଟ ମଟ ହୋଇ ଅତପଦା ଦିନ ଚଳଇ ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର ସନ୍ନ୍ୟାସୀ ବେଶ ଧରି ପୁଣି କହିଲେ ଆଖଣ୍ଡଳ ମଣି ପୁତ୍ର ତ ନଇବାରୁ 5 ମେଳା ତୁଇ ମାନିଲୁ ଅବଜ୍ଞା କଲୁ 55 ଦଣ୍ଡ ଦେଲେ ସେ ନନ୍ଦନୀ ସେଦିନ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି ଏମନ୍ତେ କହିବ ଧୀର ଆସିନଥିଲା ମେଳା ଠାର ଜହିଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଟାକୁ ସେ ଯାଇ ଅନନ୍ତ ନାମେ ଧନେଶ୍ୱର ଯାତ୍ରାରେ ସେ କବିବର ସଭାରେ କହି ବୋଲି ପାରେ ସେ ଥିଲା ମେଳାର ମଧ୍ୟରେ କାଲକୁ ବୋଇଲା ସେ ହସି ଡାକୁଛୁ କିମ୍ବା ଥିବସି ପଢ଼ିନ ତୁକ ନୀତି ଶାସ୍ତ୍ର ସଭାରେ କହିଲା ସେ ଅର୍ଥ ମାନର ଗଣ୍ଡେ ମୁତାବାଳ ଦେଖି ଜାଣ ତାର ମୂଲ୍ୟ ମିଠା ନ କରିଲେ ଆହାର ତା ସ୍ୱାଦ ଜାଣିତି ଯୁ କର ଦୀପ ଜାଳିଲେ ଅନ୍ଧପାତ ତାକୁ ହୋଇଛି ଦୃଶ୍ୟ କାଲକୁ ସେହିପରି ଗୀତ ଏହାର ଆସିବା ବି ଅର୍ଥ ସଭାରେ କଲା ପରିହାସ ଶୁଣି ସମସ୍ତେ ଅସହସ ଦେଖି କାଲରେ ଏହି ରୀତି ସମସ୍ତେ ତାହାକୁ ଚାହାନ୍ତି କାଲ ଆଡ଼କୁ ଚାହିଁ କରି ଅନନ୍ତ ମାଇଲା ଯେ ତାଳି କାଲ ଜାଗଲା ତା ମାନସ ମୋତେ କରନ୍ତି ପରିହାସ ମୋତେ ତ କିଛି ଶୁଭେ ନାହିଁ ତେଣୁ ହସନ୍ତି ମୋତେ ଚାହିଁ ବଧିର ଗଲା ନିଜ ଘର କର୍ମକୁ କର୍ଣ୍ଣ ଧିକାର
ମଣିଙ୍କର ପାଦ ପଦ୍ମେ ଯାଇ ରାତ୍ର ଉପବାସ ଶୋଇ ସ୍ୱପ୍ନରେ ଆଖଣ୍ଡଳ ମଣି ତାକୁ ବୋଇଲେ ବାଣୀ ତୁ ଏବେ ମୋର ମେଳା ଦେଇ ବେଲ ପତ୍ରୀ ପାଦୁକା ନେଇ ପକାଇ ଦେବୁ ତୋର କର୍ଣ୍ଣ ଶୁଣିବ ତେବେ ତୁ ଶ୍ରବଣ ନିଦ୍ରାରୁ ଉଠିନ ବଧିର କଲା ମେଳାର ଉପଚାର ସୁଜ୍ଞାନୀ ବ୍ରାହ୍ମଣ ଡକାଇ ଶିବଙ୍କ ମେଳା ସେଠି ରହି ଦଣ୍ଡା ପାଦୁକା ବିଶ୍ୱାସରେ ପକାଏ କର୍ଣ୍ଣର ଭିତରେ ରାଷ୍ଟ୍ରାଙ୍ଗେ କଲା ତୁ ଦଣ୍ଡବତ ବୋଇଲାର କମା କାନ୍ଦ ଏମନ୍ତେ ପାଞ୍ଚ ମେଳା କଲା ତଙ୍କା କର୍ଣ୍ଣକୁ ଶୁଭିଲା ସର୍ବେ ହଇଲେ ଚମତ୍କାର ବୋଇଲେ ଧନ୍ୟ ମହେଶ୍ୱର ଅନନ୍ତ ପରିହାସ କଲା କାଲକୁ ଦେଖି ତାଳି ଦେଲା ତାହାକୁ ହେଲା ଶିବ ଜ୍ୱର ପୁଣି ସେ ହଇଲା ବଧିର ଲୋକେ ବୋଲନ୍ତି ତାହାକୁ ହିଁ ଆଲେ ସେ ବୁଦ୍ଧି ନାହିଁ କାଲକୁ ପରିହାସ କଲା ମେଳାକୁ ନ ଆସ ବୋଇଲା ଦେଖ ସେ କାଲକୁ ଶୁଭିଲା ତାର ବହିହା ପୁତ୍ରା ଆସିଲା ଶୁଣି ଅନନ୍ତ ଧନେଶ୍ୱର ଆତ୍ମାଙ୍କ କଲ୍ୟାକ ଧିକାର ବିଚାର ହସିଲି କାଲକୁ ନିନ୍ଦିଲି ଶିବଙ୍କ ମେଳାକୁ ସେ ଯୋଗୁ ଲଭିଲି କଷଣ ଡାକିଲା ରଖ ପଞ୍ଚାନନ କାଲକୁ ଡାକିନ ସେ କ୍ଷଣି ତା ଘରୁ ମେଳା ଧଣ୍ଡା ଆଣି ଜଳରେ ବୁଡ଼ାଇ ତକ୍ଷଣ ପକାଇ ଆପଣାର କର୍ଣ୍ଣ ନଣ୍ଡାକୁ ମୁଖରେ ପାଇଲା ମାନିଲା ଦେବୀ ପାଞ୍ଚ ମେଳା ଏ ସେ ଗ୍ରାମେ କମ୍ଭ ଥିଲା ମେଳା ଦେଖିବା ମନେ କଲା ଅଣ୍ଡାଳି ଚାଲୁ ଅଛି ବାଟ ଲୋକେ ଯାଉଛେ ହେଲା ଭେଟ ତାହାକୁ ଦେଖି ପଚାରିଲା କେଣିକି ଯାଉଛ ବୋଇଲା ଅନ୍ଧକୁ ବୋଇଲେ ସେମାନେ ଯାଉଛୁ ମେଳା ଦର୍ଶନୀ ଅନ୍ଧ ଯେ ବି ନଈ ବୋଲଇ ମତେ ସଙ୍ଗରେ ନିଅ ଭାଇ ଅନ୍ଧ ଯେ ଜଠି ଧରି ଧୀରେ ଗଲା ତାଙ୍କର ସଙ୍ଗ ଥରି ମେଳାରେ ହଇଲେ ପ୍ରବେଶ ଅନ୍ତେ ଅନ୍ୟ ରସ ମେଳା ଯେ ହଇଲା ସମ୍ପୂର୍ଣ୍ଣ ପ୍ରସାଦ ଖାଇଲେ ବାଟିଣ ବେଲପତ୍ରରେ ଧଣ୍ଡା ପୁଣ ପାତ୍ରରେ ଅଛନ୍ତି ରକିଣ ସେ ପାତ୍ର ଅଛି ଏକଟାଇ ମତେ ଧଣ୍ଡା ପାତି ଯାଇ ଅନ୍ଧ ଯେ ଅଣ୍ଡାଳି ପାତ୍ର ପାଶରେ ଯାଇ ମିଳି ନିରେଖି ଅନ୍ଧ ନାଇଲା କିଛି ଧଣ୍ଡା ଦୃଶ ହେଲା ଧଣ୍ଡାକୁ ଆଣି ଭକ୍ତି ପରେ ପାଇଲା ତନ୍ତ୍ର ଶ୍ରଦ୍ଧାରେ ଅନ୍ଧ ବୋଲ ତଇଁବାସ କିଛି ଅଛି ଦୃଶ୍ୟ ମୋର ଯଜ୍ଞ ଭଲ ହେଲେ ପାଞ୍ଚ ମେଳା ମୁଦେ ଭଲେ ନମ ଶିବାୟ ମୁଖେ କହି ଅନ୍ଧ ଯେ ଶ୍ରାଷ୍ଟାଙ୍ଗେ ନମଇ ସମସ୍ତ ଏକ ମୁଖ ଡାକିଲେ ପଞ୍ଚାନନ ରଖ ଅନ୍ଧର ନେତ୍ର ଭଲ ହେଉ ତୁମର ଯଶ ଖ୍ୟାତି ରହୁ ନମସ୍ତେ ଅନ୍ଧ ଯେ ଉଠିଲା କର ଯୋଡ଼ି ନ ଉଭା ହେଲା ସେ ଉଭା ହୋଇବାର ବେଳେ ଝୁଣ୍ଟି ପଡ଼ିଲା ମୁଇ ତଳେ ପଡ଼ନ୍ତେ ଲଭିଲା ନୟନ ସମସ୍ତେ କଲେ ଧନ୍ୟ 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 ସେ ଖଣ୍ଡେଶ୍ୱର ତାଙ୍କର ମହିମା ଓ ପାର ଏ ଅନ୍ତେ ଶୁଣା ନରସ ମଣିକୁ ମହିମା ଓ ଶେଷ ନାମ ତା ସଦାନନ୍ଦ ସାହୁ ଜାତିରେ ଗୁଡ଼ିଆଟି ସେଉ ହାଟକୁ ସେ ଯେ ଯାଉଥିଲା ତାହାକୁ ସର୍ବେ କଦଞ୍ଚିଲା ବିଶ୍ୱ ଜଳାରେ ଦେହ ଜଳେ ଦୌଡ଼େ ପ୍ରାଣର ବିକଳେ ଦୁନିଆ ନ ପାଇ ନ ସେଇ ଗ୍ରାମରେ ପହଞ୍ଚିଲା ଜାଣି ଲୋକ ଯେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ମହାପତି ତାହାକୁ କହିଲେ ବଚନ କିମ୍ବା ହେଉଛୁ ତୁ ଛନ ଗୁଡ଼ିଆ ବୁଝାଇ କହିଲା ମୋତେ ତ ଦନ୍ତଘାତ ହେଲା ଲୋଡ଼ି ଗୁଣିଆ ନ ପାଇଲି ଏଟାରା ସ୍ଥିଣ ମିଳିଲି ତୁମେ ଯେ କରୁଅଛ ବିଷ ସର୍ବେ ବୋଇଲେ ତୁମେ ବସ ପଞ୍ଚାନନକୁ କର ଧ୍ୟାନ ବିଷ ହିରେ ଗହନ ଶୁଣି ଗୁଡ଼ିଆ ବିଶ୍ୱାସରେ ବସିଲା ମେଳାର ପାଶ ହୋଇ ରାଷ୍ଟ୍ରାଙ୍ଗିକ ଦଣ୍ଡବତ ବୋଇଲା ରକମା କାନ୍ଦ ଗୁଡ଼ିଆ ବସିଥିଲା ତୋଇ ତାଙ୍ଗା ବିଷ ନାହିଁ ସଭାଜନକ ମୁଖ ଯାଇ ଅରସେ ବଚନ ବାସ ମୁଁ ବିଜଲାନାଥ ମତେ ରଖିଲେ ଉମାଇଷ ଶୁଣି ସମସ୍ତେ ଆନନ୍ଦନ ବୋଇଲେ ଧନ୍ୟ ପଞ୍ଚାନନ ଧନ୍ୟ ଯା ଖଣ୍ଡଳ ମଣି ମହାମହିମା ଚୁଲ ପାଣି କଳିରେ ବ୍ରତ ଠାକୁର ଡାକିଲେ ଦିଅନ୍ତୁ ଉତ୍ତର ଏମନ୍ତେ ମେଳା କରି ଶେଷ କଲେ ସେ ଯାହାର ବାସ ବଧିର ଯେତେ ଥିଲେ ମଣିକ ନାମେ ମୁକ୍ତ ହେଲେ ଛୋଟା ଯେ ପାଇଲା ଚରଣ ନିର୍ଦ୍ଦନୀ ଲଭିଲେ ଯେ ଧନ ରୋଗୀ ରୋଗରୁ ମୁକ୍ତ ହେଲା ପୁତ୍ରୀ ସୁପୁତ୍ର ଲଭିଲା ସର୍ପର ବିଷ ହେଲା ଲିନ ମୁଖ ଯେ ବୋଇଲା ବଚନ ସୁଜନେ ନ ଧରିବ ଦୋଷ ଯାହା କହିଲେ ଉମାଇଷ ସ୍ୱପ୍ନରେ ଆଖଣ୍ଡଳ ମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମୋତେ ଏ ବଚନ ମଙ୍ଗଳା କର ତୁ ରଚନ ଖଣ୍ଡିୟ ପ୍ରାଣୀ ପାରତ ମୋ ନାମ ଲୋକ ଖ୍ୟାତ ଯେପରି ହାସ କରେ ଆକତା ବଂଶଲବନ୍ତୀ ନାଶକୁ ନାନା ଆଦି ରୋଗ ଘଟିବ ବହୁତ ବିପତ୍ତି ପଡ଼ିବ ଭୂତ ପ୍ରେତାଦି ଯୋଗିଗଣ ରହିବେ ତାର ଗୃହେଣ ତାର ନାହିଁ ଗତି ମୁକ୍ତି ଶେଷ ନରକେ କରେ ଗତି ଯିଆ କରିବ ପ୍ରଭେଦ ଶିବଲିଙ୍ଗେ ସେ ଦେବ ପାଦ ଅଟହି ବ୍ରହ୍ମାଣ୍ଡ ଏକଥା ତାକୁ ସାକ୍ଷୀ ମତ ମଥା ଦିବସ କେ ରାତ୍ରରେ ପୂଜିବ ପାଞ୍ଚ ହରି ଠାରି ଗୃହ ବା ନାହିଁ ଭିନ୍ନ ବା ସଂସାର ବନ ସୁବେଦୀ ବ୍ରାହ୍ମଣ ଡକାଇ ପୂଜା କରିବ ମା ସାଇ ବାଜି ମଳିଛି ଯେତେ ନାରୀ ମେଳା ଶୁଣି ନ ଯିବେ ତରି ଦରିଦ୍ର ହେବେ ଧନେଶ୍ୱର ପୁତ୍ରୀ ଲଭିବେ କୁମର ଗ୍ରହ ଦୁର୍ଦଶା କ୍ଷୟ ହେବ କ୍ଷୟ ସର୍ବଦା ହେବ ଶତ୍ରୁ ଜୟ ଅତି ବଧିର ଲୋକ ଚୟ ଦେଖିବେ ଶୁଣେ ନିଶ୍ଚୟ ନୃପତି ଦ୍ୱାରେ ହେବ ଯଶ ସଂସାରେ ଲଭିବ ପୁରୁଷ ଅପମୃତ ରୂପାର ହେବ ବହୁତ ଆୟୁଷ ବଢ଼ିବ ଅନ୍ନ ବସ୍ତ୍ର ହେବ ସୁଖୀ ଜମଦଣ୍ଡ କିବା ଲେଖି ଦୟା କରିଏ ପଞ୍ଚମୁଖ ଲଭ୍ୟ ସ୍ୱର୍ଗ ସୁଖ ଭକ୍ତଙ୍କ ଦୁଃଖ ନାଶ ଯାଇ ଏ ମହାମେଳା ପ୍ରଚାର ଏସନ ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦିନ ଦେବ ଦେବ କହି ଏ ଗୀତ ହେଲା ସମାପନ
ଆନନ୍ଦେ ଭଜ ପଞ୍ଚାନନ